ଅରୁଣ ବୋଥ୍ରା ଆକ୍ଚୁଆଲି ଗୋଟେ ନାଟକ ରଚନା କଲେ। ସେତେବେଳେ ଯେଉଁଭଳି ଭାବରେ ଗୋଟେ ରାଜନୈତିକ ବାତାବରଣ ଯେମିତି ସରଗରମ ହେଉଥିଲା, ତାକୁ ଦେଖିଲା ପରେ ତାଙ୍କୁ ବୋଧହୁଏ ଗୋଟେ ଡିରେକ୍ସନ୍ ଆସିଥିବ ଯେ ଆଟ୍ ଏନି କଷ୍ଟ ଆପଣ ୟାକୁ ସମାଧାନ କରନ୍ତୁ। ତେଣୁ ସେଇଥିପାଇଁ ସେ ପ୍ରଥମେ ଭୋଇ ସାହି ଭିତରେ ପଶିଲେ, କିନ୍ତୁ ଭୋଇ ସାହିରେ ଯେତେବେଳେ ଜଣକୁ ଗିରଫ କରିବାକୁ ଚେଷ୍ଟା କଲେ, ଭୋଇ ସାହିର ଲୋକମାନେ ସାଙ୍ଗେ ସାଙ୍ଗେ ରିଆକ୍ଟିଭ୍ ହେଲେ। ସେମାନେ କହିଲେ ଆପଣଙ୍କ ପଟେ ଗାଁର ଯେଉଁଟା ହେଉଛି ପଶ୍ଚିମ ପଟ, ସେ କହିଲେ ସେଇପଟେ ଆପଣମାନେ କରିବେ ସବୁ ପ୍ରକାର ଅପରାଧ କରିବେ, ଆମ ପିଲାଙ୍କୁ ହଇରାଣ କରିବେ, ତେଣୁ ସାର୍ ଗାଁରେ ଗୋଟେ ବାଡ଼ ପକାଇ ଦେଲେ ଏବଂ ସେମାନେ ଗାଁ ଭିତରକୁ SIT ବାଲାଙ୍କୁ ଛାଡ଼ିଲେନି। କହିଲେ SIT ବାଲା ଆସିଲେ ଆମେ ତାଙ୍କୁ ବିରୋଧ କରିବୁ। ତେଣୁ SIT ବାଲା ମଧ୍ୟ ଭୋଇ ସାହିକି ଭୟ କରିକି ସେପଟକୁ ଆଉ ଗଲେନି ଏବଂ ଏପଟେ ସେ ଗୋଟେ ନିରୀହ ପିଲାକୁ ପାଇଲେ। ଏବଂ ସେ ନିରୀହ ପିଲାଟିର ବାପା ନାହାନ୍ତି, ମାଆ ଜଣେ ଆଶାକର୍ମୀ, ଏବଂ ତେଣୁ ଅତି ସୁବିଧାରେ ତାକୁ ଧରି ତାକୁ ଏକ୍ସପ୍ଲୋଇଟ୍ କରାଯାଇପାରିବ ବୋଲି ଚିନ୍ତା କଲେ ଏବଂ ତାକୁ ଗିରଫ କରି ଦିଆଗଲା। ତାକୁ ପ୍ରଥମେ ଗୋଟେ 5 ଲକ୍ଷ ଟଙ୍କାର ଗୋଟେ ଲୋଭ ଦେଖେଇଥିଲେ ଏବଂ ସେଇ କଥା ସେତେବେଳେ ଗଣମାଧ୍ୟମ ଆଗରେ କହିଦେଲା। ତାପରେ ସେତେବେଳେ ଆମେ ଅନୁମାନ କଲୁ ଯେ ଏମାନେ ନିଶ୍ଚିତ ଭାବରେ ୟାକୁ ଧରିବେ ଏବଂ ତାହା ହିଁ ଘଟିଲା। ବର୍ତ୍ତମାନ ସେମାନେ କହୁଛନ୍ତି, ଅରୁଣ ପତ୍ର କହୁଛନ୍ତି ଯେ ସେ ଗୋଟେ ମୋବାଇଲରେ କୁଆଡ଼େ ଦେଖୁଥିଲା, ପର୍ଣ୍ଣୋଗ୍ରାଫି ସବୁ ଦେଖୁଥିଲା ଏବଂ ପର୍ଣ୍ଣୋଗ୍ରାଫି ଦେଖିବା ପରେ ତାଦ୍ୱାରା ପ୍ରଭାବିତ ହୋଇକି ଦୁଷ୍କର୍ମ କରିବସିଲା। କିନ୍ତୁ ବର୍ତ୍ତମାନ ଜଣାପଡ଼ିଲା ଯେତେବେଳେ ପ୍ରଥମେ ସେ ମୋବାଇଲଟିକୁ ଜବତ କଲେ, ତା ସହିତ ସିମ୍ କାର୍ଡ଼ ଜବତ କଲେ, ମେମୋରି କାର୍ଡ଼ ଜବତ କଲେ। ଏଠି ଆମେ ସମସ୍ତେ ଜାଣିବା ଦରକାର ଯେ ଏ ମୋବାଇଲ ସେ ପିଲାର ନୁହେଁ, ତା ଦିଦିର, ତା ବଡ଼ ଭଉଣୀର ଇଏ ହେଉଛି ମୋବାଇଲ। ଏବଂ ସେ ମୋବାଇଲକୁ ଯେତେବେଳେ ମାନେ ଜବତ କରି ପଠାଇଲେ, SFSL ଭୁବନେଶ୍ୱର ମନା କରିଦେଲେ, CFSL କୋଲକାତା ମନା କରିଦେଲେ। ତାପରେ ସେମାନେ ଡାଇରେକ୍ଟୋରେଟ୍ ଅଫ୍ ସାଇନ୍ସ ଫୋରେନ୍ସିକ୍ ସାଇନ୍ସ ଗାନ୍ଧୀନଗର ପଠାଇଥିଲେ। ଏବେ ଗାନ୍ଧୀନଗର ବାଲା ସେମାନେ ବି କହିଲେ ଯେ ଆମେ ଅଲ୍ଟ୍ରା ମଡର୍ଣ୍ଣ ଟେକ୍ନୋଲୋଜି ସବୁ ଖଟେଇ ଦେଖିଲୁ, ତା ଦେହରେ ସେଭଳି କିଛି ଜିନିଷ ନାହିଁ, ଯାହା ଗତ April 1 ତାରିଖରୁ ସେମାନେ ପଠାଇଲେଣି ଏବଂ April 10 ତାରିଖରୁ ତାକୁ ଆମର କ୍ରାଇମବ୍ରାଞ୍ଚ ବାଲା ବା SIT ବାଲା ତାକୁ ପାଇସାରିଲେଣି। କଥା ହେଉଛି ଏଇ 10 ମାସ ଧରିକି, April 10 ତାରିଖରୁ ଆପଣ ପାଇଲେଣି, 10 ମାସ ଧରିକି ଆପଣ କୋର୍ଟକୁ ଜଣାଇ ନଥିଲେ ଏବଂ ଏଇ 10 ମାସ ଭିତରେ ସେ ପୁଣି କୋରି ଆରମ୍ଭ କରିସାରିଥିଲେ। କୋର୍ଟଙ୍କ ମାଧ୍ୟମରେ ଜିନିଷ ପଠା ହେଲା ଗାନ୍ଧୀନଗର, କିନ୍ତୁ ଯେଉଁ ରିପ୍ଲାଏ ଆସିଲା ତାକୁ କୋର୍ଟକୁ ଜଣାଗଲା ନାହିଁ। 10 ମାସ ଧରିକି ସେମାନେ ସପ୍ରେସ କରିକି ରଖିଥିଲେ ଜାଣିଶୁଣି ଏବଂ ସୁରକ୍ଷା ଅଭିଯାନ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି ଏବଂ ଆଜି ମଧ୍ୟ ଆମର ଥିଲା ପ୍ରୋସିକ୍ୟୁସନ୍ଙ୍କର ଚତୁର୍ଥ ସାକ୍ଷୀର ବୟାନ ଆଜି ନିଆଯାଉଥିଲା। ଏବଂ ମୁଁ କହିବାକୁ ଚାହିଁବି ଏତିକି ଯେ ଯେଉଁ କଥା ଆପଣ କହୁଛନ୍ତି, ଅରୁଣ ବୋଥ୍ରା ଗୋଟେ କାଳ୍ପନିକ ଗଳ୍ପ ରଚନା କରିଥିଲେ ତାର ଏବଂ ସେ ଗୋଟେ ଷଡ଼ଯନ୍ତ୍ର ରଚନା କରିଥିଲେ। ଆପଣ ଜାଣିଛନ୍ତି ଯେତେବେଳେ ସେ CCLକୁ ଗିରଫ କଲେ, CCLକୁ ସେ ଯେତେବେଳେ ଧରିଲେ ସେତେବେଳେ ତାର ଓସିଫିକେସନ୍ ଟେଷ୍ଟ କଲେ, ତାର ବୟସ ପ୍ରମାଣପତ୍ର ନ ଖୋଜି ତାର ମାନେ ତାର ଯେଉଁ ସାର୍ଟିଫିକେଟ୍ ରହିଛି, ହାଇସ୍କୁଲ ସାର୍ଟିଫିକେଟ୍ ବା ତାର ବାର୍ଥ ସାର୍ଟିଫିକେଟ୍, ସେଥିରୁ ତାର ବୟସକୁ ନ ଦେଖି ଓସିଫିକେସନ୍ ମାଧ୍ୟମରେ ତାକୁ ମେଜର୍ ବୋଲି ପ୍ରମାଣିତ କରି ତାକୁ ପୋଲିସ ରିମାଣ୍ଡରେ ନେଇ ତାକୁ ଟର୍ଚର୍ କରି ତାକୁ ଜବରଦସ୍ତ ବିଭିନ୍ନ କାଗଜରେ ଦସ୍ତଖତ କରାଇଥିଲେ ଏବଂ ତାହା ମଧ୍ୟ ଆସ୍ତେ ଆସ୍ତେ ସବୁ ଆସିବ, ସବୁ ମାନେ ଯେତେ ଯେତେ ଆମର ଆଗେଇ ଚାଲିବ ଟ୍ରାଏଲ୍ ପ୍ରୋସେସ୍ ଆଗେଇ ଚାଲିବ, ସେସବୁ ଆସ୍ତେ ଆସ୍ତେ ପୁଣି ପଦାକୁ ଆସିବ, ଏଥିରେ ମାନେ ଭୟଭୀତ ହେବାର କିଛି ନାହିଁ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ମାନେ ଏସବୁ କାହାଣୀ କାହିଁକି ସେ କରିଥିଲେ। ଗୋଟେ ଥିଓରି ଅଛି ଆପଣଙ୍କର, ତାକୁ କୁହନ୍ତି ଗୋବଲ୍ସ ଥିଓରି। ଗୋବଲ୍ସ ବୋଲି ଜଣେ ହିଟଲରଙ୍କର ଥିଲେ ମନ୍ତ୍ରୀ, ତାକୁ ଗୋବଲ୍ସ ଥିଓରି କୁହାଯାଏ। ଗୋବଲ୍ସ ଥିଓରି କ'ଣ ନା, ଗୋଟେ ମିଛ କଥାକୁ ଯଦି ବାରମ୍ବାର ଜୋର୍ ଦେଇ କୁହାଯାଏ ତେବେ ତାହା ଏକ ସାମୟିକ ସତ୍ୟରେ ପରିଣତ ହୋଇଥାଏ। ଏବଂ ଏଇ କଥାକୁ ଅରୁଣ ବୋଥ୍ରା ବର୍ତ୍ତମାନ ପ୍ରମାଣିତ କଲେ, ଗୋଟେ ମିଛ କଥାକୁ ବାରମ୍ବାର ଜୋର୍ ଦେଇ ଏଭଳି ଢଙ୍ଗରେ କହିଲେ ଯେ ଯେମିତି ଓଡ଼ିଶାର ଲୋକମାନେ ଧୂଆଁ ବୁଲିଯିବେ ଏବଂ ଯାହାଫଳରେ ସେ ଯାହାଙ୍କୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି ସେମାନେ ସୁରକ୍ଷିତ ହୋଇ ରହିବେ ଏବଂ ମାନେ ଗୋଟେ ନିର୍ଦ୍ଦୋଷ ପିଲାକୁ ବର୍ତ୍ତମାନ ତାର ଭବିଷ୍ୟତକୁ ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଲେ କହିଲେ ଚଳେ। ତେଣୁ ଇଏ ହେଉଛି ଅରୁଣ ବୋଥ୍ରାଙ୍କର ଗୋଟେ ଷ୍ଟୋରି ଏବଂ ଯଦି ଟୋଟାଲ ଘଟଣାକୁ ଆପଣ ଦେଖିବେ ତେବେ ନିଶ୍ଚିତ ଭାବରେ ଜାଣିପାରିବେ ଯେ କେମିତି ଏ ଷଡ଼ଯନ୍ତ୍ର ଅରୁଣ ବୋଥ୍ରା ରଚନା କଲେ, କେବଳ ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଏବଂ ସତ୍ୟଠାରୁ ଲୋକଙ୍କୁ ଦୂରେଇ ଦେବା ପାଇଁ। ଏବଂ ସେତେବେଳେ ଯେଉଁ ରାଜନୈତିକ ବାତାବରଣ ସୃଷ୍ଟି ହୋଇଥିଲା, ଗପ ଏବଂ ଏ ଗପ ପଛର ନାୟକ କିଏ ଏବଂ କିଏ ଗପ କରିଥିଲା, ଇଏ ବଡ଼ କାହାଣୀ, ଇଏ ବଡ଼ କଥା ଯେ ଗୋଟେ 5 ବର୍ଷର ପରୀର ନ୍ୟାୟର କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚନ୍ଦ୍ର ବିଜୟ ମିଶ୍ର।